ओडिशा झारखंड पश्चिम बंग को नियंत्रण करथबा मयूरभंज जिला सारसकणा ब्लॉक थारे थिबा विगत दिनर जामसोळा थारे आज सरकारक सह सह कोटी टंकार भूसंपत्ति माटी रे मिसिबाकु जाउछि हेले आम राज्य सरकार अथवा केन्द्र सरकार को एहा दृश्यमान हेउ नाही प्रकाश थाउ कि एकदा जामसोळा तिनखी पाटक थारे केवल भारतर नुह बरंग बांग्लादेश नेपालर भी मयूरभंज जिलार परिचय बेस सुदृढ़ रहिला ଭାରତର ବିଭିନ୍ନ ରାଜ୍ୟର ସାମଗ୍ରୀ ପରିବହନର ମୁଖ୍ୟ ରାସ୍ତା ଏହି ଜାମଶଳା ହୋଇ ରହିଥିଲା କାଳକ୍ରମେ ଏହାକୁ ନୂତନ ଭାବେ ନିର୍ମାଣ କରାଯାଇ ସୁବ୍ୟବସ୍ଥା ଅନୁଯାୟୀ 1996ରୁ 1998 ମସିହାର ପୂର୍ବତନ ମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଯାହାକି ସମୟକ୍ରମେ ଉକ୍ତ ତନଖି ଫାଟକରୁ ପ୍ରତ୍ୟେକ ଦିନ ପାଖାପାଖି 15-20 ଲକ୍ଷ ଟଙ୍କାର ରାଜସ୍ୱ ପାଉଥିଲେ ସିଟିଓ ଏମ୍ବିଆଇ ଫରେଷ୍ଟ ସେଲ୍ ଟାକ୍ସ ଓ ଅନ୍ୟାନ୍ୟ ବିଭାଗକୁ ମିଶାଇ ଯାହାକି ମାସିକ 5-8 କୋଟି ପର୍ଯ୍ୟନ୍ତ ରହୁଥିଲା ଜାମସୋଳାଠାରେ ଅନ୍ତଃରାଜ୍ୟ ତନଖି ଫାଟକ ରହିଥିଲା ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ବିଭାଗକୁ ନିୟନ୍ତ୍ରଣ କରିବା ପାଇଁ ଉଚ୍ଚ ପଦସ୍ଥ କର୍ମଚାରୀଙ୍କଠାରୁ ଆରମ୍ଭ କରି ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ପାଇଁ ସୁରକ୍ଷା କର୍ମୀଙ୍କ ପାଇଁ ସରକାରୀ ଫାଣ୍ଟିରୁ ପାଖାପାଖି 100 କୋଟି ଟଙ୍କାର ବିଭିନ୍ନ ବିଭାଗୀୟ କାର୍ଯ୍ୟାଳୟ ଏବଂ ଫାଟକ ଗୃହ ନିର୍ମାଣ କରାଯାଇଛି ଏଥିସହ ଅଫିସରମାନଙ୍କ ପାଇଁ ହନୁମାନ ମନ୍ଦିର ପଛପଟେ ସୁନ୍ଦର ଭାବେ ଏକ ସ୍ୱତନ୍ତ୍ର 38 କ୍ୱାର୍ଟର କରାଯାଇଥିଲା ଯାହାକି ସାଧାରଣ ଭାବେ ନୁହେଁ ଉଚ୍ଚକୋଟୀର ହୋଇଥିଲା କେବଳ ଏହା ନୁହେଁ ବରଂ ବେଆଇନର ସମସ୍ତ ପରିବହନ ଉପରେ ପ୍ରଶାସନର ନିୟନ୍ତ୍ରଣ ମଧ୍ୟ ରହିଥିଲା ଯାହାକି ବର୍ତ୍ତମାନ ନିୟନ୍ତ୍ରଣ ବିହୀନ ହୋଇ ବେଧଡ଼କ ପରିବହନ ଚାଲିଛି ଅନ୍ୟ ଦିଗରୁ ଦେଖିଲେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ପରିବାର ଏହି ଜାମଶଳା ତନଖ ପାଟକ ଉପରେ ନିର୍ଭର କରୁଥିଲେ ସରକାରଙ୍କର ଅଚାନକ ଜିଏସ୍ଟି ଲାଗୁ ନିୟନ୍ତ୍ରଣ ପରେ 5000 ପରିବାର ଏବେ ବେସାହାରା ହୋଇଛନ୍ତି ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଆଜି ସରକାରଙ୍କ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ମାଟିରେ ମିଶିବାକୁ ଯାଉଛି ହେଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ସରକାରଙ୍କ ପାରିବା ପଣିବା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସେହିଭଳି ଅଧିକାରୀମାନଙ୍କ ପାଇଁ କାର୍ଯ୍ୟାଳୟ ଉପରେ ମଧ୍ୟ କ୍ୱାର୍ଟରର ବ୍ୟବସ୍ଥା ରହିଥିଲା ଯାହାକି ଆଜିକା ମୂଲ୍ୟରେ ଯଦି ଗୋଟିଏ କ୍ୱାର୍ଟରର ମୂଲ୍ୟ ଅତି କମ୍ରେ 20 ଲକ୍ଷ ଟଙ୍କା ଆକଳନ କରାଯାଏ ତେବେ ସର୍ବନିମ୍ନ 14-80 କୋଟି ଟଙ୍କା ହେବ ସେହିପରି ସମଗ୍ର ଅଞ୍ଚଳରେ ଯାତାୟାତ କରିବା ପାଇଁ କଲୋନୀ ମଧ୍ୟରେ ପିଚୁ ରାସ୍ତାର ନିର୍ମାଣ କରାଯାଇଛି ଯାହାକି ପୂର୍ବ ପରି ଅକ୍ଷତ ଅବସ୍ଥାରେ ରହିଛି ବିଭିନ୍ନ ରାଜ୍ୟରୁ ଆସୁଥିବା ପରିବହନ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ଖୁବ୍ ବଡ଼ ଅନ୍ଲୋଡିଂ ଗୃହ ମଧ୍ୟ ରହିଛି ଯେଉଁଠାରେ ପଶୁପକ୍ଷୀ ନିଜ ବାସସ୍ଥାନ କରିଛି ଦୁଃଖର ବିଷୟ ଏହିକି ଯେ 2017 ମସିହା ମାର୍ଚ୍ଚ 31 ତାରିଖରେ ଜାମସୋଳାଠାରୁ ତନଖି ଫାଟକ ପ୍ରତ୍ୟାହାର କରି ନିଆଗଲା ସେତେବେଳେ ସରକାରଙ୍କ 3 କୋଟି ଟଙ୍କାର ମରାମତି କାର୍ଯ୍ୟ ଚାଲି ରହିଥିଲା ବିଜୁଳି ପାଣି ୱାଟର କଲରିଂ ଆଦି କାର୍ଯ୍ୟ ପାଇଁ ହେଲେ ଅଧା ପନ୍ତରିଆ ହୋଇ ପଡ଼ିଲା ସେହି ଗୃହ ଏହି ଶହ ଶହ କୋଟି ଟଙ୍କାର ସରକାରୀ ସମ୍ପତ୍ତି କିଭଳି ସୁବିନିଯୋଗ କରାଯିବ ଦେଖୁ ଦେଖୁ ସମସ୍ତ କ୍ୱାର୍ଟର ଗୁଡ଼ିକରୁ ସ୍ଥାନୀୟ ଲୋକେ ଏବଂ କିଛି ଚୋର ଲାଗିଯାଇ ଲୁହା ନିର୍ମିତ ସମଗ୍ର ଗ୍ରିଲ୍ କବାଟ ତାଡ଼ି ନେଇଥିଲେ ଏବେ ବିଶାଳ ଜାଗାରେ ନିର୍ମିତ ଏହି କୋଠା ଓ କର୍ମଚାରୀଙ୍କ ପାଇଁ ନିର୍ମିତ କ୍ୱାର୍ଟର ଗୃହ ଭୂତ କୋଠି ପାଲଟିଛି ନମସ୍କାର ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏଇ ଅଞ୍ଚଳରେ ଏଇଟା ହେଉଛି ଜାମଶଳା ଅଞ୍ଚଳ ବର୍ତ୍ତମାନ ଆଜି ଯେଉଁଠି ଆସିକି ଆମେ ପହଞ୍ଚିଛେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ କି ଯେଉଁ ଜାଗାରେ ଆସିକି ଆମେ ଠିଆ ହେଇଛୁ ଏଇ ଜାଗାରେ ଗୋଟେ କିଛି ବର୍ଷ ପୂର୍ବରୁ ଯେତେବେଳେ 20 କୋଟି ଟଙ୍କାର ରାଜସ୍ୱ ସରକାର ଏଇଠାରୁ ସଂଗ୍ରହ କରୁଥିଲେ ସେଥିନିମନ୍ତେ ଆପଣ ଦେଖୁଥିବେ ମୋ ପଛପଟରେ ଯେଉଁ ଘରଗୁଡ଼ିକ ରହିଛି ଏଗୁଡ଼ା ପ୍ରକୃତରେ ସରକାରୀ କ୍ୱାର୍ଟର ଯେଉଁ ଲୋକମାନେ ବା ଯେଉଁ ଅଫିସରମାନେ ଆସିକି ଏଇଠାରେ କାର୍ଯ୍ୟରତ ଥିଲେ ସେମାନେ ଏକଦା ଏହିସବୁ କ୍ୱାର୍ଟର ତାଙ୍କ ପାଇଁ ନିର୍ମାଣ କରାଯାଇଥିଲା ଏବଂ ଏଇଠାରେ ସେମାନେ ରହୁଥିଲେ ମାତ୍ର ଆଜିର ସ୍ଥିତିରେ ଦୀର୍ଘ 4 ବର୍ଷ ବା 5 ବର୍ଷ ଯେତେବେଳେ ବିତିଗଲାଣି ସେତେବେଳେ ଆପଣ ଦେଖିପାରୁଥିବେ କି ଏହି ଯେଉଁ ବିଲ୍ଡିଂ 20 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହୋଇଥିବା ଯେଉଁ ବିଲ୍ଡିଂର ଅବସ୍ଥା ଆଜି କ'ଣ ହେଇକି ପଡ଼ିଛି ତାହା ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ସରକାର କହୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କ ପାଖରେ କେତେବେଳେ ପଇସା ନାହିଁ କେତେବେଳେ କ'ଣ ନାହିଁ ସେତେବେଳେ ବିଭିନ୍ନ ଯେଉଁ ପ୍ରକଳ୍ପ ରହିଛି ତାକୁ ସରକାର କ'ଣ ପାଇଁ ସଦ୍ବିନିଯୋଗ କରୁନାହାନ୍ତି ଯେଉଁ ଅଞ୍ଚଳ ଫାଙ୍କା ରହିଛି ଯେଉଁ 20 କୋଟି ଟଙ୍କାର ସମ୍ପତ୍ତିରେ ତିଆରି ହୋଇଥିବା ଯେଉଁ କୋଠାଘର ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି ବ୍ୟାକ୍ ସାଇଡ଼୍ରେ ମୋର ଫାଙ୍କା ହୋଇକି ପଡ଼ିଛି ତାକୁ କ'ଣ ପାଇଁ ସରକାର ସଦୁପଯୋଗ କରୁନାହାନ୍ତି ତାହା ଅଞ୍ଚଳବାସୀଙ୍କର ସବୁଠାରୁ ବଡ଼ ପ୍ରଶ୍ନ ଏବଂ କେବଳ ଏହା ନୁହେଁ ବଲ୍କି ଏହା ସାମ୍ନାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କ୍ୱାର୍ଟର ମଧ୍ୟ ରହିଛି ସିଙ୍ଗଲ କ୍ୱାର୍ଟର ଯେଉଁଗୁଡ଼ାକ ବର୍ତ୍ତମାନ ବ୍ୟବହାର ହୋଇପାରୁନାହିଁ ଏବଂ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଯାହାକୁ କୌଣସି ପ୍ରକାର ବ୍ୟବହାରରେ ଲାଗୁନାହିଁ ତେବେ ସରକାରଙ୍କୁ ଏବଂ ପ୍ରଶାସନକୁ ଗୋଟିଏ ପ୍ରଶ୍ନ କି ଯଦି ଏହିଭଳି 20 କୋଟି ଟଙ୍କାର ସମ୍ପତ୍ତିକୁ ଅଣଦେଖା କରାଯାଏ ତାହେଲେ କିଭଳି ଓଡ଼ିଶାର ଉନ୍ନତି ହେବ ଯେଉଁ ଜାମଶଳାରେ ରାତି ତମାମ ଆଲୋକମାଳା ଜଳେଇ ଦିନର ଭ୍ରମ ସୃଷ୍ଟି କରୁଥିଲା ସେହି ଜାମଶଳାରେ ଏବେ ଦିନବେଳେ ବି ଭୟର ବାତାବରଣ ସାଧାରଣ ଲୋକେ ଏଠାରେ ଠିଆ ହେବା ପାଇଁ ଅସୁରକ୍ଷିତ ମଣୁଛି ବିଭିନ୍ନ କୋଠରୀରେ ବେଆଇନ କାର୍ଯ୍ୟ ଚାଲୁଛି ଓ ନିଶା ସେବନ ବେଶ ଚାଲିଛି
तबे पूर्व एससीटी रो कुलमणि भुईंकु सरकार को चिट्ठी करबा परे एबे उक्त स्थान रे पुलिस तरफ रु एक फांडी स्थापन करा जैथिबा जणा पडछि जेभले सुविधा रहिछि घर ठारु आरंभ करि पानीय जल खेल पडिया रास्ता एहाकु सरकार अणदेखान करि केन्द्रीय विद्यालय परि कोनोसी प्रकल्प जदि आरंभ करनते तबे सरकारकर ए संपत्ति रो सुविनियोग हेबा सह अंचल रो विकास होइतरंता बोली समस्ते कहुछन्ति एवं तीन राज्य सीमांत रहिथिबा ए स्थान पूर्णि मयूरभंज जिल्लार परिचय सृष्टि करि पारंता मयूरभंज रु मलय कुमार नायक हेडलाइंस ओडिशा।